ଝଲସିବେ ମା ସମଲେଇ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ସମ୍ବଲପୁରର ଇତିହାସ ଜାଣିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ 7 କୋଟି ଟଙ୍କା। ମା ସମଲେଶ୍ୱରୀ ମନ୍ଦିରରେ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଯୋଜନା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ମନ୍ଦିର ପ୍ରାଙ୍ଗଣରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସୋ। ଖର୍ଚ୍ଚ ହେବ 7 କୋଟି ଟଙ୍କା। ମା ସମଲେଶ୍ୱରୀଙ୍କ ମହିମା, ସମ୍ବଲପୁରର ଇତିହାସ ଓ ସ୍ୱାଧୀନ ସଂଗ୍ରାମର ଗାଥା ସୋରେ ସ୍ଥାନ ପାଇବ। ଏହି ଲାଇଟ୍ ଆଣ୍ଡ ସାଉଣ୍ଡ ମାଧ୍ୟମରେ ଆମେ ସମ୍ବଲପୁରର ଐତିହ୍ୟ, ସମଲେଶ୍ୱରୀ ମନ୍ଦିରର ଯେଉଁ ଗାଥା ରହିଛି ତାହା ସର୍ବ ଲୋକମାନଙ୍କ ବା ପର୍ଯ୍ୟଟକ ମାନଙ୍କ ଆଗରେ ସେଇଟା ଆସିପାରିବ ଏବଂ ସମସ୍ତେ ଭଲ ଭାବରେ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ମାଧ୍ୟମରେ ମନ୍ଦିର ଦର୍ଶନ କରିବା ସହିତ ତାକୁ ଉପଭୋଗ କରିବା ସହିତ ବହୁତ କଥା, ବହୁତ ତଥ୍ୟ ଜାଣିପାରିବେ। ଓଡ଼ିଆ, ଇଂରାଜୀ ଓ ହିନ୍ଦୀ 3ଟି ଭାଷାରେ ପ୍ରଦର୍ଶିତ ହେବ ସୋ। ପର୍ଯ୍ୟଟକମାନେ 1 ଘଣ୍ଟା ଧରି ଏହାର ମଜା ନେଇପାରିବେ। ଏଭଳି ଉଦ୍ୟମ ଦ୍ୱାରା ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ସମ୍ବଲପୁର ବିଧାୟିକା କହିଛନ୍ତି। ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆମର ଏଟା ହେବ। ଏଟା ଓପନ୍ ଏୟାର ଥିଏଟରରେ ଯେମିତି ହୁଏ, ଅନ୍ୟ ଜାଗାରେ ଯେମିତି ହୁଏ, ଏଠି ମଧ୍ୟ ହେବ। ସାରା ଇଣ୍ଡିଆରୁ ପର୍ଯ୍ୟଟନ ଏଠିକି ଆସିବେ। ଆମର ପର୍ଯ୍ୟଟନ ପାଇଁ ସମ୍ବଲପୁରରେ ବହୁତ ଭିତ୍ତିଭୂମି ଅଛି ଆଉ ଏଟା ଏଇ ଭିତ୍ତିଭୂମି ଯେଉଁଟା ତିଆରି ହେଉଛି ଏଟା ଏଥିରେ ଆଉ ଗୋଟେ ତାର ପାଦ ହେଲା। ସମଲେଶ୍ୱରୀ ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ଏବେ ଲାଇଟ୍ ଆଣ୍ଡ ସୋ ପ୍ରଦର୍ଶିତ ହେବା ଦ୍ୱାରା ମନ୍ଦିରର ଆକର୍ଷଣ ଆହୁରି ବୃଦ୍ଧି ପାଇବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣ ଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍।